ସରକାରଙ୍କ ମାଳମାଳ ଆବାସ ଯୋଜନା କାହା ପାଇଁ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍କା ଆବାସ ଯୋଜନା ଗରିବ ଗୁରୁବାଙ୍କ ପାଇଁ ଭେଳିକି ସାଜିଛି। ପକ୍କା ଘର ଖଣ୍ଡେ ପାଇବାକୁ ଚାହିଁ ବର୍ଷ ବର୍ଷ ଗଡ଼ି ଚାଲିଛି। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରି ଥକି ପଡ଼ିଲେଣି ବିଧବା ମହିଳା ମାୟା ରାଉତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କିଆଝର ଗାଁରେ ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ମାୟାଙ୍କ ଜୀବନ। ଗତ ବର୍ଷ ଫନିରେ ମାୟାଙ୍କ ଘରର ଛପର ଉଡ଼ି ଯାଇଥିଲା, କିନ୍ତୁ ଏବେ ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ସିମେଣ୍ଟ ବସ୍ତା ପାଲଟିଛି ପଲିଥିନ୍। ପାଲଟେ କହିଲି ଯେ ପାଲ ତିନି ଥର ଦହୁଡ଼ିଲି, ସିଙ୍ଗାପଟା ଦେଲେନି। ସେ ଭଙ୍ଗା ପାଲ ହକା, ଜରି ପାଲ ହକା ଘୋରାଘୋରି କରିକି ରହିଛି। ସାପ ତିନି ଚାରି ଥର ବାହାରିଲାଣି ଆଉ ବର୍ଷା ବର୍ଷି ଘର ଭିତରେ ହକା ହେଉଛି। ଆଉ ମୁଁ ତ ବିଧବା ଲୋକ, ଏଇ ଅବସ୍ଥାରେ ପଡ଼ିଛି, ଆଉ କ'ଣ କରିବି? ଦୁଃଖକୁ ପାଥେୟ କରି ଝାଟି ମାଟି ଘରେ ଜୀବନ ବିତାଉଛନ୍ତି। ଘର ତ ଦଉନାହାନ୍ତି କହି କହିକା ଆଜି ଏଇ 3 ମାସ 4 ମାସ ଏମିତି ମୋତେ ଖେଳ ଖେଳ ତାଙ୍କ ସାଥିରେ ସମସ୍ତଙ୍କର ଆଇଲାଣି, ମୋର ଆସିବାର ନାହିଁ, ଆଉ କ'ଣ? ଏଠି ପ୍ରଶ୍ନ ଉଠୁଛି, ଭୋଟ ସମୟରେ ମାୟା ରାଉତ ପରିଚିତ ହେଉଥିବା ବେଳେ ଭୋଟ ସରିବା ପରେ ସେ ଅଲୋଡ଼ା ହୋଇପଡୁଛନ୍ତି କିପରି? ଘଟଣା ସମ୍ପର୍କରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ କହିଛନ୍ତି, ମୁଁ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବି। ଯଦିଓ ନଥାଏ, ତାହେଲେ ମୁଁ ବିଡିଓଙ୍କୁ କହିବି, ଆମ ଷ୍ଟାଫଙ୍କୁ କହିବି, ଭିଏଲଓଙ୍କୁ କହିବି, ସେ ଯାଇକି ଇନକ୍ୱାରି କରିବେ। ମୁଁ ମଧ୍ୟ ସ୍ୱତନ୍ତ୍ର ଭାବରେ ମୁଁ ନିଜେ ଯିବି, ଦେଖିବା। କିଛି ଯେତେବେଳେ ବିଜୁ ପକ୍କା ଘର ଆସିବ, ସେତେବେଳେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବେ। ଆମ ସନ୍ଧାନ ଟିମ୍ର କଟାକ୍ଷ ପରେ ମାୟା ରାଉତଙ୍କୁ ପଲିଥିନ୍ ଟିଏ ମିଳିଥିଲେ ମଧ୍ୟ ଆବାସ ଯୋଜନା ମିଳିନାହିଁ କାହିଁକି? ତେବେ ସରକାରଙ୍କ ମାଳମାଳ ଆବାସ ଯୋଜନା କାହା ପାଇଁ? ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।